ତମ ଫୋନରେ କିଛି ଗେମ୍ ଅଛି କି? ନା ମୋ ଫୋନରେ କିଛି ବି ଗେମ୍ ନାହିଁ। ଆକ୍ଚୁଆଲି ମୁଁ ଫୋନରେ ଗେମ୍ ଖେଳେନି। ତମେ ମିଛ କହୁଛ ନା? ଗେମ୍ ନାହିଁ ମାମା। ଦେଖ ମତେ ଫୋନ ଦେଖ। ରୁହ ମୋ କଥା ଶୁଣ। କୋଉ ସ୍କୁଲରେ ପଢୁଛ ମାମା? KG1 ସ୍କୁଲ KG1 ମାମା ଚାଲ ଏଠୁ ପଳେଇବା। ଆଙ୍କ ଘରେ ମତେ ମଜା ଲାଗୁନି। she's so cute. ତମ ଫ୍ରିଜରେ କଣ ଅଛି? ବ୍ଲୁ କଲରର ମୁଁ ଦେଖିଥିଲି। ଆଇସ୍କ୍ରିମ୍ ଚକୋଲେଟ୍? ନା ମାମା ଆକ୍ଚୁଆଲି ଆଇସ୍କ୍ରିମ୍ ନାହିଁ କି ଚକୋଲେଟ୍ ବି ନାହିଁ। ତମର ଏଠି କଣ ଲାଗିଛି ଏଗୁଡାକ? କଣ ଲାଗିଛି? ତମେ